ସମସ୍ତେ ବାନ୍ଧ ଏଇଭଳିଆ ସମସ୍ତେ ହାତ ପକାଅ ଏଠିକା ଖୁସି ତ ହାତ ରାଖ ଗୋଟେ ବାନ୍ଧବା ଖୁସି ତ ଭଉଣୀ ବାନ୍ଧେ ମିସିଂ ରଖିବ ବାନ୍ଧେ ଦେଖା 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 ଏଇପଟକୁ ଆସ ନା ସେପଟରେ ଦେଖାଉନି ଏଇପଟକୁ ଆସ ଗିଫ୍ଟ ଦରକାର ନାହିଁ ହେଲା ଗୋଟେ ଖୁସି କି ସବୁବେଳେ ଦେ ବାନ୍ଧ ଭିଡ଼ିଓ କରୁଛୁ ଭିଡ଼ିଓ କରୁଛୁ ବାନ୍ଧେ ଯାକ ଭାଇ ଡାକିବୁ ବାନ୍ଧଉଛି ଭିଡ଼ିଓ ଗୋଟେ ଭାଇ ଭଉଣୀ କରିବ ଇନଷ୍ଟାଗ୍ରାମ ଗୋଟେ ସେ ଖୁସି ଆଣିକି ସମସ୍ତେ ଖାଉଥାଉ ଖୁସି ଧରୁନୁ ଟିକେ ଗୁଲ୍ଲୁ ଧ ଭାଇ ହାତକୁ ମାନେ ଦେ ମୁଁ କାଢି ଦଉଛି ମୋ ହାତ ଧର